ଆପଣ ପଣା ସଂକ୍ରାନ୍ତିରେ ଏଇ ମହାବୀର ମନ୍ଦିର ଚାରିପଟେ ବେଢ଼ାରେ ଦେଖିବେ ଯେ ସବୁ ଲୋକ ବସିକି ଏଠି ଚୂଡ଼ା ଘୋଷୁଥାନ୍ତି ଯେ ପ୍ରଥମେ ଠାକୁରଙ୍କୁ ମୁଁ କିନ୍ତୁ ସମର୍ପଣ କରିବି, ସମର୍ପଣ କରିସାରିବା ପରେ ବର୍ଷକ ଯାକ ମୋର କିନ୍ତୁ ଭଲରେ ଭଲରେ ଶସ୍ୟତକ ମୋର କେମିତି ଭଲରେ ଭଲରେ ରହୁ, ମୁଁ ତାକୁ କିନ୍ତୁ ଭକ୍ଷଣ କରିପାରିବି। ଏ ମନ୍ଦିରର ଆବିର୍ଭାବ କିମ୍ବଦନ୍ତୀ ଅନେକ କିଛି କଥା କୁହେ। ବାସ୍ତବରେ ପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରୁ ଆସି ପହଞ୍ଚିଥିଲେ ଶିଳୁ ଗ୍ରାମରେ, ଇଏ କେମିତି ଥିଲା ପ୍ରଭୁଙ୍କ କିମ୍ବଦନ୍ତୀ ଆସିବାର ବା ଆବିର୍ଭାବ ହେବାର କିମ୍ବଦନ୍ତୀ କ'ଣ କୁହେ? ଲୋକେ ବି ଏକଥା ବି ଜାଣିବାର ଅଛି ପ୍ରଭୁଙ୍କ ଜନ୍ମ ଜୟନ୍ତୀ, ଏକଥା ବି ଲୋକ ବୁଝିବାର ଅଛି, ଭକ୍ତ ବୁଝିବାର ଅଛି କି ପ୍ରଭୁଙ୍କ ଆବିର୍ଭାବ ଶ୍ରୀଗ୍ରାମରେ ହେଲା କେମିତି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ହନୁମାନଜୀ ସ୍ୱୟଂ ନିଜେ ଏଠି ନଥିଲେ, ସ୍ୱୟଂ ମାତା ଅଞ୍ଜନୀ ଏଠି ଥିଲେ। ଅଞ୍ଜନୀ ମାତାଙ୍କ ସ୍ୱୟଂ ନିଜେ ଏଠି ତପସ୍ୟାରତ ଥିଲେ। ମାତା ଅଞ୍ଜନୀ ତପସ୍ୟା କରିବାରେ ସ୍ୱୟଂ ଜଗନ୍ନାଥ ଗୋଲୋକ ବିହାରୀ ଜାଣିପାରିଲେ ଯେ ଚାର ଯୁଗ ପର ତାପ ତୁମାର ଆଉ ହୋ ପର ସିଥି ଜଗତ ଉଜିହାରା, ଯେ ଚାର ଯୁଗରେ ହନୁମାନ ଅଜର ଅମର, ସେଦିନେ ତାଙ୍କ ସଦାବେଳେ ପ୍ରଭୁଙ୍କ ସେବା କଲେ, ଦିନେ ମାତୃସେବା କଲେନି। ସେଥିପାଇଁ ମାୟା ରଚନା କରିକି ଜଗନ୍ନାଥଙ୍କୁ ଆଉ ଲକ୍ଷ୍ମୀ କଥୋପକଥନ ହେଇକି ହନୁମାନଙ୍କୁ କହିଲେ, ହନୁମାନ ତୁମେ ଅଢେଇ ପାଦ ତୁମେ ପଛୁଆ ପଳେଇ ଯାଅ। ଯାହାକି ଗାଁ ନାଁ ଥିଲା ଶିରୁଳି, ମହାପ୍ରଭୁ ଆସିବାରେ ଶିରୁଳି ମହାବୀର ହେଲା। ଏ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଏଇ ନିର୍ଦ୍ଦେଶ କ୍ରମେ ଏଠି ବର୍ତ୍ତମାନ ସ୍ୱୟଂ ହନୁମାନ ଏଠିକି ଆସିଛନ୍ତି। ଅନେକ କିଛି କଥା କୁହେ, ପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ ପ୍ରଭୁ ଏବେ ଦଣ୍ଡାୟମାନ। ବାସ୍ତବରେ ପ୍ରଭୁଙ୍କ କୁହାଯାଏ ଦୁଇ ରାତ୍ର ଦୁଇ ଆଡ଼େ ରହିଛି। ଆସିଲେ ସେ କହିଲେ, ହନୁମାନଜୀ ମୋର ପରମ ଭକ୍ତ ହେଲା ବିଭୀଷଣ, ତୁମେ ଟିକେ କୃପା ଦୃଷ୍ଟି ତାଙ୍କ କରିବ, ଯେହେତୁ ଲଙ୍କାର ଅସୁରମାନର ସେଥିପାଇଁ ତୁମେ ଟିକେ କୃପା ଟିକେ ସେପଟ କର। ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ଯେ ଦର୍ଶନ କରିବା କାରଣ ପ୍ରଭୁଙ୍କୁ ମାଗିଛନ୍ତି, ପ୍ରଭୁ ଯଦି ମୋ ପାଖରେ ରହୁ ନା ତଥା ଆସ୍ତୁ। ସେ ରଜାଙ୍କ ଦ୍ୱାରା ହିଁ ଚାରିଟା ଏଣ୍ଟ୍ରାନ୍ସ ବା ଚାରିଟା ଦ୍ୱାରା ହିଁ ଖୋଲା ହେଇଛି, ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ମହାପ୍ରଭୁ। କଥା ଆଜ୍ଞା, ଯେତେବେଳେ ଅନେକ କିଛି ଭକ୍ତମାନେ ବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଆସିପାରୁନାହାନ୍ତି ଜନ୍ମ ଜୟନ୍ତୀରେ, ଆମେ ଅର୍ଗସ ସ୍କ୍ରିନ୍ ମାଧ୍ୟମରେ ଯୋଉ ଦର୍ଶକମାନେ ଦେଖୁଛନ୍ତି ମଧ୍ୟ ମହାବୀର ପୀଠର ପୁରା ଦୃଶ୍ୟ, ବାସ୍ତବରେ ଆମେ ବର୍ଣ୍ଣନା କରିପାରିବା ପ୍ରଭୁଙ୍କର ଯୋଉଭଳି ଦଣ୍ଡାୟମାନ ଅଛନ୍ତି ତାଙ୍କର ଆକାର କେମିତି ରହିଛି, ହାତରେ କଣ ସବୁ ରହିଛି, ପ୍ରଭୁ କଣ ଧରିକି ଦଣ୍ଡାୟମାନ ଅବସ୍ଥାରେ ଠିଆ ହୋଇଛନ୍ତି, ଭକ୍ତଙ୍କୁ ଆଜି ତାଙ୍କ ଜନ୍ମ ଜୟନ୍ତୀର ଦର୍ଶନ ଦେଉଛନ୍ତି। ଦେଖନ୍ତୁ, ପ୍ରଭୁଙ୍କର ପ୍ରଥମେ ହନୁମାନଜୀ ସୌରୀ ଅର୍ଥାତ୍ ଶନିଙ୍କ ଦଣ୍ଡାୟମାନ, ଆଉ ବାଁ ହାତରେ ବାଁ ଭୋଜ ଅସୁର ଦଳ ମାରେ ଦେହୀନ ଭୁଜ ସନ୍ଥ ଜନତା, ଯେ ସ୍ୱୟଂ ପ୍ରଭୁ ମହାଦେବଙ୍କ ସ୍ୱୟଂ ଅକ୍ଷୟ କୁମାର କଟାଯାଉଛନ୍ତି, ଅକ୍ଷୟ କୁମାର ଯଦି କଟାଯାଉଛନ୍ତି ତାକୁ ଅକ୍ଷୟ କୁମାର ମାରିକି ବଧ କରିଥିଲେ, ସେ ବଧ ହନୁମାନଜୀ ଦଣ୍ଡାୟମାନ ଧରିଛନ୍ତି। ଆଉ ଗୋଟେ ଧରିଛନ୍ତି କନ୍ଧମାନ ପର୍ବତ, ଯିଏକି ଲକ୍ଷ୍ମଣ ଶତ୍ରୁଘ୍ନରୁ ରକ୍ଷା କରିଥିଲେ, ଯେ ସ୍ୱୟଂ ହନୁମାନଜୀଙ୍କର ବାଁ ହାତରେ ବାଁ ପାଦରେ ଅଛି ଆମର ରତ୍ନମୁଦିକା, ଡାଣ ହାତରେ ମଥାମଣି, ଯେ ସ୍ୱୟଂ ଲଙ୍କାରୁ ସେ ନେଇକି ଆସିଥିଲେ, ଓ ଇଏ ବି ରାମଚନ୍ଦ୍ର ବି ଦେଇଥିଲେ ରତ୍ନମୁଦି ଦେଇଥିଲେ, ଯେ ଏଇ ସବୁ ଜିନିଷ ଅଛି। ଆଉ ଗୋଟେ ବୈଜନ୍ତୀ ମାଳା ଅଛି, ଯାହାକୁ ରାମ ରାମ ଲେଖା ହେଇଛି 108 ମାଳା, ଯେ ସ୍ୱୟଂ ଭଗବାନ ହନୁମାନଜୀ ତାଙ୍କୁ ଧାରଣ କରିଛନ୍ତି।